देखी तो सब गोरा पड़ी गले देखिए एपटे एपटे अच्छा अच्छा एपटे एपटे पचा पचा क्यों ना पिज्जा कुआडे गले आज ना जल्दी के दिन से मैं देखी नहीं मैं मन खुश हो गया लाइट वाह सुंदर टेंट वाह सुंदर ऑडियंस वाह सुंदर आओ अधिक तो सुंदर अब विधायक मनोरंजन डांस मतलब सारा आओ तांका बढ़िया कार्यस लोक नाथी मते भारी खुशी लागिला किंतु गोटे कथा दुख लागिला अच्छा मते तो आपन डाकिले मुझे मैं काई छले गोटे कथा दुख लागिला आपन तो मते डाकिले कौन दरकार थिला से लोकटा डाकिया से लोकटा जो डाकिछ से आइला माने टोटाली सब बाकी खाइछ मते डाकिला कथा ताई आपन को से डाकी गाउची हां हां आपन को से डाकी गाउची अच्छा एबे पीसा को डाकिबा नहीं आपन माने आज्ञा देले भी डाकिबी नहीं आपन आज्ञा देले डाकिबी आज्ञा आज्ञा आउथले आज्ञा आज्ञा अरे पीसा तबे काउटी एपटे अरे एपटे माने को पटे बा हाथर डाण पटे हां बा हाथर डाण पटे हां एठी आपन कोठी डाण हाथर बा पटे डाण हाथर बा पटे ए कान में साला जोटी देखो जे सैंटी जी आउची अरे आपन को पीसा ऊपर जाई के तालुकु अरे मुझे सही जगह से चाहिए आपन कोठी अरे तालुकु जाई ऊपर को तालुकु केमिति जीवने साला तालुकु बात नहीं पीसा अरे आपन कोठी के आसंतु अरे कमिटी भाई जोटी पीसा तमे कोठी कमिटी भाई जोटी अरे कमिटी भाई कोठी ससरा बंदलु कितळे उंकी देली अरे रागीना एठी खाली धुलिया जंदा चालू करती अरे असी बाबा खाली धुलिया जंदा पकेनी सती खाली धुलिया जंदा चालू करती आपन कोठी एठी एठी कोठी पीसा एठी कोठी अरे एठी माने कोठी म्यूजिक बाजिला जेबी मु सती को से खाली कहू देबी म्यूजिक बाजिला जेबी अरे म्यूजिक आपन दियो तो यार पीसा आसीबनी पीसा आपन कोठी पीसा लोक बस बेटी बेस्ते हलनी मु जति थरा पीसा पीसा डाकिलेनी या पर टेका पत्र को पड़ी आपन पाली आसंतु खाली हल्का म्यूजिक दिके हेले जेबी हां हां दिया ना अरे किया ना कद बचाओ ने लोकना आसु नहीं पीसा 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 म्यूजिक खाई गले क्या पले ऐसे मु म्यूजिक दे दउची हां पछे को पले ऐसे तो लाइट लाओनी बस एने दे बागे रखा सुरत रोड़ी जी हां दियो तो गर्ल्स गर्ल्स हाय खाली गप मारो किछि काम नाही गालिदा मना करना ये कोटा भाई चेंज दे दिया ये कोटा एक ना ये कोटा दी जा ना तो बटे ये कोटा सब तो वो पुत्रा का भाई रखी हसा खाली सफल धरी पड़ी जाओ सर्वप्रथम भाई सर्वप्रथम 1.5 केजी धन्यवाद मनोरंजन सार को यू पार्सल कली धन्यवाद देवी समस्त कर्मकर्ता
आगे କିଛି ରହ ମାଇଣ୍ଡ ସେରି ଯାଉଛି ଇଏ ଭାଇ ଯୋଉ ରେଟ୍ରେ ତୁ ଫଟୋ ଉଠଉଛୁ କନକ ନ୍ୟୁଜ ରିପୋର୍ଟର ବି ସେମିତି ଉଠେଇବେନି କାଲି ଗୋଟେ ପ୍ରୋଗ୍ରାମ ଯାଇଥିଲି ଗୋଟେ ଟୋକା ଷ୍ଟେଜ ଉପରେ ମୁଁ ଛିଡା ହେଇଛି ଏଇ କନ୍ଦିରେ ଛିଡା ହେଇଛି 1200ଟା ଖଣ୍ଡେ ଫଟୋ ଉଠେଇଛି ସାର୍ ସବୁ ଯାକ ଫଟୋ ଏମିତି ଉଠେଇଛି ମୁଁ କହିଲି ବାବା ଫଟୋ ଉଠେଇଛୁ ମତେ ହ୍ୱାଟ୍ସଆପରେ ଛାଡେ ତା ଭିତରୁ ଆଜ୍ଞା ଯେତେ ଫଟୋ ଦେଖିଲି ସବୁ ଲୁଙ୍ଗି ଭିତରେ ଫଟୋ ଉଠେଇଛି ସର୍ବପ୍ରଥମେ ଧନ୍ୟବାଦ ଦେବି ରହିଲ ଭାଇ ସର୍ବପ୍ରଥମେ ଧନ୍ୟବାଦ ଦେବି ଯୋଉ ଭାଇ ମାନେ ଟେଣ୍ଟ ବାନ୍ଧିଛନ୍ତି ଧନ୍ୟବାଦ ଦେବି ତାଙ୍କ ଖୁଣ୍ଟିକୁ କାହିଁକିନା ସେ ଖୁଣ୍ଟି ଦ୍ୱାରା ଟେକି ଧରିଛନ୍ତି ଭଗବାନ କରନ୍ତୁ ସେ ଏମିତି ସମସ୍ତଙ୍କ ଟେକି ଧରନ୍ତୁ ତାପରେ ଧନ୍ୟବାଦ ଦେବି ରହିଯା ତାପରେ ଧନ୍ୟବାଦ ଦେବି ଏଠି ଯିଏ ସଙ୍ଗୀତ ପରିବେଷଣ କଲେ ଧନ୍ୟବାଦ ଦେବି ତାଙ୍କ ତଣ୍ଟିକୁ ତାପରେ ଯିଏ ନୃତ୍ୟ ପ୍ରଦର୍ଶନ କଲେ ଧନ୍ୟବାଦ ଦେବି ତାଙ୍କ ଗଣ୍ଠିକୁ ଆଉ ଯୋଉ ଭାଇ ମାନେ ତାଦୁମ ତାଦୁମ ଟାକାଟୁ ନାଦୁମ ହେଇ ବଜେଇଛନ୍ତି ଧନ୍ୟବାଦ ଦେବି ତାଙ୍କ ମୁଠିକୁ ଭଲ ବଜାଉଛନ୍ତି ଏତେ ସୁନ୍ଦର ପ୍ରୋଗ୍ରାମ ଏତେ ଭାଇ ମାନେ ଆସିଛନ୍ତି ଯୋଉ ଭାଇ ମାନେ ଆସିନାହାନ୍ତି ଘରେ ଖାଇକି ପେଟେଇକି ଶୋଇଛନ୍ତି ଧନ୍ୟବାଦ ଦେବି ତାଙ୍କ ପୁଟିକୁ ଯାଉ ପରିବେଶ ସ୍ୱଚ୍ଛ ନିର୍ମଳ ରଖିଛନ୍ତି ଯୋଉ ଭାଇ ମାନେ ଏତେ ସୁନ୍ଦର ପରିବେଶ ରଖିଛନ୍ତି ଏକ ଲାଗିଲେ ବି ଚାପିକି ରଖିଛନ୍ତି ଯାଉନାହାନ୍ତି ଧନ୍ୟବାଦ ଦେବି ତାଙ୍କ ଘଣ୍ଟିକୁ ଯାହା ବି ହଉ ବହୁତ ସୁନ୍ଦର ପ୍ରୋଗ୍ରାମ ଆପଣ ମାନଙ୍କର ଭଲ ପାଇବା ଭଗବାନଙ୍କୁ ଏତିକି ଡାକିବି ଇଏ ଭଲ ପାଇବାରେ ଜନ୍ଦା ପିମ୍ପୁଡ଼ି ନବାକୁ କି କଥା ଖାଲି ଗୋଟେ ଜୋରଦାର ତାଳି ହେଇଯାଉ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ବାସ୍ ନିଜ ପାଇଁ ଏ ପିଲାକୁ ମୁଁ ଦେଖିଲା ବେଳେ କିଏ ହେବ ଶୁଆ ପଶିଲାରେ ଶୁଆ କ୍ୟାରେକ୍ଟର କରିଥିଲେ କି ପୁଅ ଗୋଟେ ନିଜ ପାଇଁ ତାଳି ହେଇଯାଉ ମୋର ଭାଇ ଅସ୍ମିକ ରାକେଶ ମୁଁ ଚାହିଁବି ରାକେଶ ଟିକେ ନିଜ ଗୋଟରେ ଏଇଠିକି ଆସ ରାକେଶ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର ରାକେଶ ଏଠାକୁ ଆସନ୍ତୁ ରାକେଶ ମୋର ଭାଇ ମାନେ ୟା ପାଇଁ ଗୋଟେ ସୁନ୍ଦର କୁନି ଗୋଲୁ ଚୁଇଁ ଗୋଟେ ଜୋରଦାର ତାଳି ଥାଉ କାହିଁକି ଗୋଟେ ପିଲା ଆରେ ତୁ ତ ଏଇଠି ଆମେ ବହିଛୁ ପଛପଟେ ନାଟାକୁ ଡାକୁଛୁ ଯେମିତି ଏ ଦୁନିଆରେ ମୁଁ ରହିବି ନାହିଁ କଣ ମଣିଷ ସଂସାରରେ ରହିବଟି ହାର୍ଚକ ହେଇଯିବ କାଲି ଗୋଟେ ପ୍ରୋଗ୍ରାମ ଯାଇଥିଲି ଆଜ୍ଞା ଜଣେ ୟାଙ୍କର ଏମିତି ଡାକିଲେ ଭାରି ସ୍ଲୋ ମୋସନ ତାଙ୍କର ଷ୍ଟାଇଲଟା ମୁଁ ଟିକେ କରୁଛି ଡାକିଲେ ଭାରି ସ୍ଲୋ ଷ୍ଟେଜକୁ ଆସିଲେ ଭାରି ସ୍ଲୋରେ ବର୍ତ୍ତମାନ ଆପଣଙ୍କ ଗହଣକୁ ଆମେ ଅନୁରୋଧ କରିବା ଓଡ଼ିଶାର ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ ମହୋଦୟଙ୍କୁ ଏତିକି କହିବାକୁ ଆଜ୍ଞା 35 ମିନିଟ୍ ନେଇଗଲେ ଆଉ ଗୋଟେ ୟାଙ୍କର ୟା ଭଳିଆ ଅଛନ୍ତି ଡାକିବେ ଶଶୁର ଚେତା ବୁଡ଼ି ଦେବେ କାହିଁକି ଏନର୍ଜି ଭେରି ଗୁଡ୍ ବହୁତ ଭଲ ପାଇବା ବହୁତ ବଢିଆ ପିଲା ଜୀବନରେ ବହୁତ ଉପରକୁ ଯାଅ କିନ୍ତୁ ଏତେ ଉପରକୁ ନ ଯାଅ ଯେ ଫେରିଲା ବେଳକୁ କଷ୍ଟ ହବ ମୁଁ ଭାଇ ପାଇଁ ଗୋଟେ ବଢିଆ ପ୍ରସ୍ତାବ ରଖିଛି ଭାଇ ଭାଇ ନିଶା ମାରନା ଠିକ ସିଆଡ଼ିକି ଆଉ ଯାଉ ନାହିଁ ଯାଉ ଧନ୍ୟବାଦ ଦେବି ଆପଣ ଆଉ ଟିକେ ଉପରକୁ ଯାଉନ ନିଶାଠୁ ଆଉ ଟିକେ ଉପରକୁ ଯାଉ ସିଆଡ଼ିକି ଟୋଟାଲ ଭାଇ ଆଉ ଯାଉ ନାହିଁ ଏଇଠି ହାତ ମାରିବ 12ଟା କିଳା ପଇଛି ସେ ନା ଧର ନାହିଁ ଓ ଭାଇଟା ମରା ତମ ଗୋଡ଼ ତଳେ କରୁଛି
ନାଇଁ ଦେଖିଲି ଯେ ଆମେ କିଛି କହିବା ପୂର୍ବରୁ ଆପଣମାନେ ଯଦି ଆଜ୍ଞା ଦେବେ ମୁଁ କଥା ଟିକେ ବାଢ଼ିବି ମ୍ୟାଡାମ ଆପଣ ଆଜ୍ଞା ଦେଲେ ମୁଁ କଥା ଟିକେ ବାଢ଼ିବି ଆପଣମାନେ ଆଜ୍ଞା ଦେଲେ ନାଇଁ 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 କଣ ବାଢିବ କଣ ଭାତ ବାଢିବ ନା କଣ କଥା ଟିକେ ବାଢ଼ିବି ଆପଣମାନେ ଆଜ୍ଞା ଦେବା ଦରକାର ଆଜ୍ଞା କହିଲେ ନା ଅଭଦ୍ର କଥା କହିଲେ ଆଜ୍ଞା ତ ଆଜ୍ଞା ଜୋରେ ଜୋରେ ଆଜ୍ଞା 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 ନାଇଁ ସେତିକି ଯାଉ ଗୋଟେ କଥା ଟିକେ ସୁନ୍ଦର କଥା ଟିକେ ବାଢ଼ିବି ବୋଲି ଭାବିଛି ଯେହେତୁ ଆପଣମାନେ ଆଜ୍ଞା ଦେଲେ ସମସ୍ତେ ଏକା ସାଙ୍ଗରେ କହିବା ନାଇଁ ଆଜ୍ଞା କଣ ସେ ଗୋଟିଏ କଥା କହିବେ ସମସ୍ତେ ଏକା ସାଙ୍ଗରେ କହିବା ଆମେ ଓଡ଼ିଆ ଆମେ ଓଡ଼ିଆ ଆମେ ଓଡ଼ିଆ ଭାରି ବଢିଆ ନାଇଁ ସମସ୍ତେ ବଢ଼ିଆ ନୁହଁ କିଛି ଲୋକ ମାଡ଼ୁଆ ଅଛନ୍ତି କାହିଁକି ସରକାର ଯେତେ ସ୍ୱଚ୍ଛ ଭାରତ କଲେ ବି କିଛି ମାଡ଼ୁଆ ଲୋକ ଅଛନ୍ତି ସିଏ ଟୋଟାଲ ସଫାସୁତୁରା କରିବେନି ଆପଣମାନେ ଦେଖିବେ ସାର୍ ଏଇଟା ପ୍ରାକ୍ଟିକାଲ ଜିନିଷ ଆପଣ ଦେଖିବେ ଯୋଉଠି ଧଳା କାନ୍ଥ ଥିଲା ସଫା କାନ୍ଥ କିଛି ଲୋକ ଅଛନ୍ତି ତାଙ୍କର ପ୍ରକୃତି ସେ ଘରୁ ଏକ କରିକି ଆଇଥାବେ କିନ୍ତୁ ସେ କାନ୍ଥ ଦେଖିଲେ କଣ ତାର ମନ ହବ ଏ କାନ୍ଥ ସଫା କାନ୍ଥ ଯେତେ ସଫା ତ ଆଗେ ଗୁଟୁକା ଛେପ ଟିକେ ପଡ଼ିବ ତାପରେ କାନ୍ଥ ଉପରେ କୁକୁର ପରିସ୍ରା କଲା ଭଳିଆ ଏକା ଦେଖେ ଆଜି ରସୁଲଗଡ଼ ବାଟେ ଆସୁଥିଲେ ଆଜ୍ଞା ନୂଆ କାନ୍ଥ ଦେଖିଲି ଜଣେ ମଉସା ଏଇ ପୋଜରେ କରିଛନ୍ତି ଆଉ ଜଣେ କାନ୍ଥ ଆଉଛି କି ଆଉ ଜଣେ ଏଇ ପୋଜରେ ଚିପିକି ଛାଡୁଛନ୍ତି ଉପରକୁ ମୁଁ ଦେଖିଲି ଯେ ସରକାର ଯେତେ ଚେଷ୍ଟା କଲେ ବି ଆମେ ସୁଧୁରିବା ନାହିଁ କିଏ କହୁଛି ଏଇ ଯୋଉ ପଛାଡ କାନ୍ଥ ପାଖରେ ରହିକି କିଏ ପରିସ୍ରା କରିକି ଲୁଚାଇ ଦଉଛ ଦୂରାଇ ଦଉଛ ଲୋକ ଭାବୁଛନ୍ତି ଜାଣିପାରିବେନି ନା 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 ମୁଁ ଜାଗାରେ ଯିବି ନାଇଁ କାହିଁକି ଗଲିନି କାରଣ ଭିତରେ ଲେଖା ଥିଲା VIP ଟଏଲେଟ ମୁଁ ତ VIP ନୁହଁ ସେଥିପାଇଁ ପଛପଟକୁ ପଳେଇଛି ଯାହା ବି ହଉ ଆପଣମାନେ ଦେଖିବେ ବର୍ତ୍ତମାନ ରାକେଶ ଗୋଟିଏ ଛୋଟିଆ ଅନୁରୋଧ କରିବି ମ୍ୟୁଜିକ ଭାଇ ଯଦି ଗୋଟିଏ କିଛି ସମୟ କିଛି ମୁହୂର୍ତ୍ତ ନହେଲେ ପ୍ଲିଜ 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 ମ୍ୟୁଜିକ ଭାଇକି ଟିକେ ଅନୁରୋଧ କରିବି ତାଙ୍କର ସରକାରଙ୍କ ଦେଇଥିବା ହାତ ଟିକେ ଖାଲି